ବୋପାଲୁ କ'ଣ କାମୁଡ଼ି ପକଉଛି ତାକୁ ଖାଲି ହଁ ଡେଇଁ ପଡ଼ିବ ରେ ଡେଇଁ ପଡ଼ିବ ଆଜ୍ଞା ଏଇଟା ଦେଖିଲେ ମୁଁ ମାରୁଛି ଝୁମ୍ ଦଉଛି ଡେଇଁ ପଡ଼ିବ ଉପରକୁ ହଁ ତମ ପଛରେ ଅଛି ମୋବାଇଲ ଦେବି ନା ଆଉ ଟିକେ ବଡ଼ ଆଣିଆ ପାଣି ପୁରେଇ ଦେଲେ ଭଡ଼ କରିବ ନା ଖାଇ ଦେଇଛି ବା ଏଠି ପେଟରେ ଜାକି ଦେଇଛି ବୋପାଲୁ ଆରେ ଆରେ ହଁ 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 ଫଟୋ ଦେବି ଭିଡ଼ିଓ କରିଦେଇଛି ଭିଡ଼ିଓ କିଏ ଗୋଟେ ଫଟୋ କରିଦେଇଛି ଭିଡ଼ିଓ ଫଟୋ ଉଠେଇଲା ଫଟୋ ଉଠେଇଥିଲା ଫଟୋ ଟିକେ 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 ରହିବ ଭିଡ଼ିଓଟା ମସ୍ତ କରିଛି ତାଙ୍କର ମୁଁ ଭିଡ଼ିଓଟା ପୁରା ପରଫେକ୍ଟ ଦେଇଛି ये फोटो उठे ना लंबा कर उठा लंबा कर से बस हाँ फोन लंबा कर सीन तो बढ़िया नहीं हाँ सब प्लान होता पकड़ला फोटो उठे नहीं ଖାଇ ଦେଉଛି ଆଉ ନାଗ ହେଇଥିଲା ଆହୁରି ନାଇଁ ନାଗ ଗୋଟେ ଚମଚମ ହୁଅନ୍ତିନି